ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ହଷ୍ଟେଲରେ ବିଭିନ୍ନ ଫି ବୃଦ୍ଧିକୁ ବିରୋଧ କରିଛନ୍ତି ଛାତ୍ର। ପ୍ରତିବାଦରେ ସେମାନେ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ଆଗରେ ଆନ୍ଦୋଳନରେ ବସିଛନ୍ତି ଛାତ୍ରମାନେ। ଏତିକିବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତେଜନା ଦେଖାଦେଇଥିବାରୁ କ୍ୟାମ୍ପସ୍ ପରିସରରେ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମ୍ମୁଖର ଏହି ଚିତ୍ର। ଯେତେବେଳେ ଛାତ୍ରମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ହଷ୍ଟେଲରେ ବିଭିନ୍ନ ଫି ବୃଦ୍ଧିକୁ ବିରୋଧ କରିଛନ୍ତି ଛାତ୍ରମାନେ ଏବଂ ଏହାପରେ ସେମାନେ ପ୍ରତିବାଦ କରିଛନ୍ତି। ପ୍ରତିବାଦରେ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ ଛାତ୍ରଛାତ୍ରୀ। ଆପଣ ଦେଖୁଛନ୍ତି ବର୍ତ୍ତମାନ କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ, ଯାହା ଆମର ବର୍ତ୍ତମାନ ଚିତ୍ର ବା ଭିଜୁଆଲ ହସ୍ତଗତ ହେଉଛି। ଆନ୍ଦୋଳନରେ ବସିଥିଲେ ଛାତ୍ରମାନେ। ଏତିକିବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ସୂଚନା ଆସି ପହଞ୍ଚୁଛି। ତେବେ ଯାହା ବର୍ତ୍ତମାନ ଛାତ୍ରମାନେ ଦାବି ରଖିଛନ୍ତି କି ବିଭିନ୍ନ ପ୍ରକାର ଫି ବୃଦ୍ଧି କରାଯାଉଛି, ସେସବୁ ଫି ବୃଦ୍ଧିକୁ ହ୍ରାସ କରାଯାଉ, ହଷ୍ଟେଲରେ ବିଭିନ୍ନ ଫି ବୃଦ୍ଧି କରାଯାଉଛି, ତାହାକୁ ବିରୋଧ କରିଛନ୍ତି ଛାତ୍ରମାନେ। ପ୍ରତିବାଦରେ ସେମାନେ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି, ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଏକ ନମ୍ବର ଗେଟ୍ରେ ବର୍ତ୍ତମାନ ଛାତ୍ର ଅଶାନ୍ତି। ମୁଁ କହିବି ଭିଡ଼ିଓଗ୍ରାଫରକୁ ଦେଖେଇବେ, ଏଇ ହେଉଛି ପଛପଟର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ଗଙ୍ଗାଧର ମେହେର ୟୁନିଭର୍ସିଟି ସାମ୍ନାରେ ବର୍ତ୍ତମାନ ତାଲା ପଡ଼ିଛି ଏବଂ ଶହ ଶହ ଛାତ୍ର ଆସି ସେ ଆନ୍ଦୋଳନରେ ବସିଛନ୍ତି। ହଷ୍ଟେଲ ଫି ଯେଉଁ ବୃଦ୍ଧି ହେଇଛି ତାକୁ ନେଇ ଏମାନେ ବିରୋଧ କରୁଛନ୍ତି। ଅନ୍ୟ କ'ଣ କ'ଣ ଦାବି ରହିଛି ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ ଦାବି ରହିଛି? ହଷ୍ଟେଲରେ ସାନିଟେରୀ ପ୍ରୋବ୍ଲେମ ଅଛି, ଗୋଟେ ମାସ ହେଇଗଲାଣି କଲେଜ ଖୋଲିବା ପରେ, କିନ୍ତୁ ଆମ ହଷ୍ଟେଲକୁ ଫିନାଇଲ ସର୍ଫ ଏସବୁ କିଛି ବି ଆସିନି, ଆମ ସାନିଟେରୀ ପ୍ରୋବ୍ଲେମ ରହିଛି। ଆପଣ କ'ଣ କହିବେ, ଆଜି ଶହ ଶହ ଛାତ୍ରଛାତ୍ରୀ ଆସିକି ହଷ୍ଟେଲ ଗେଟ୍ ସାମ୍ନାରେ ବସିଛନ୍ତି, ପୁରା ପାଠ ସେବା ପୁରା ଠପ୍ ହେଇଛି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ପ୍ରମୁଖ ଦାବି ରହିଛି? ଫାଷ୍ଟ ଅଫ୍ ତ ପହିଲା ମିଲ୍ ଦାବି ରହିଛି, ଏତେ ହାଇ ରେଟ୍ କରିଦେଇଛନ୍, ଯେନ୍ଟାକି ଛୁଆମାନେ ଗରିବ ଫ୍ୟାମିଲିରୁ ବି ବିଲଙ୍ଗ କରୁଛନ୍, ଆମର ଲାଗି ପ୍ରୋବ୍ଲେମ ହେଉଛେ। ଆଉ ଲେଡ଼ିଜ ହଷ୍ଟେଲରେ ସଫିସିଏଣ୍ଟରେ କିଛି ନାଇଁ ମିଲ୍ବାର, ନା ବେଡ୍, ନା ଟେବୁଲ, ନା ଚେୟାର, ନା ଫ୍ୟାନ୍, କିଛି ବି ନାଇଁ ମିଲ୍ବାର, ଯେନ୍ଥିଲାଗି ଆମେ ଆଜି ଏଠାନେ ଆସ୍ବାର ଲାଗି ବାଧ୍ୟ ହେଇଛୁ। ଆମ ସହିତ କିଛି ଛାତ୍ର ଅଛନ୍ତି, ଛାତ୍ର ମଧ୍ୟ ଏଠି ସାମିଲ ହେଇଛନ୍ତି, ତାଙ୍କୁ ପଚାରିବା ଯଦି ଆଜି ଆପଣଙ୍କ ଦାବି ପୂରଣ ନହେଲେ ଆପଣ କ'ଣ କରିବେ? ଆମେ ରାତି 10ଟା ଯାଏଁ ବସିବୁ, କିନ୍ତୁ ଆମ ଦାବି ପୂରଣ ହେଲେ ଯାଇ କେବେ ଉଠିବୁ? ରାତି 10 ହଉ 12 ହଉ ଆମେ ଏଠି ଉଠିବାର ନାହିଁ, ଯେତେ ତକ ଦାବି ପୂରଣ। ବିନା ନୋଟିସରେ ଆମର ଫି ବୃଦ୍ଧି ହେଉଛି, ବିନା ନୋଟିସରେ ସବୁ କିଛି କରୁଛନ୍ତି, ଫ୍ୟାମିଲିକୁ ଜଣାଉ ନାହାନ୍ତି। କିନ୍ତୁ ଆଜି ଯେତେବେଳେ ଆମେ ଷ୍ଟ୍ରାଇକ୍ ଆସିଲୁ, କାହିଁକି ଲାଗି ଫ୍ୟାମିଲି ମାନଙ୍କୁ ଜଣେଇଲେ? ଫ୍ୟାମିଲିରେ ସବୁ ମେମ୍ବରକୁ ଫୋନ୍ କରି କହୁଛନ୍ତି କି ଆପଣଙ୍କ ପିଲାଙ୍କୁ ଆମେ ଇନଭେଷ୍ଟିଗେଟ୍ କରିଦେବୁ। ଯେତେବେଳେ ଫି ବଢ଼ାଇଥିଲେ ଫ୍ୟାମିଲିକୁ ଫୋନ୍ ଯାଇଥିଲା କି? ଫି ବଢ଼ାଇଲେ ଫ୍ୟାମିଲିକୁ ତ ଫୋନ୍ କରିପାରିଥାନ୍ତେ, କିନ୍ତୁ ନୋଟିସ ବିନା ନୋଟିସରେ ଆମର ତ ଫାଇନ୍ ନୋଟିସ୍ ହେଉଛନ୍ତି। ଏବେ କାହିଁ କହୁଛନ୍ତି କି ନାହିଁ ଆମେ ଫ୍ୟାମିଲିକୁ କଲ୍ କରିବୁ, ଇନଭେଷ୍ଟିଗେଟ୍ କରିବୁ, କାହିଁ ଲାଗି କହୁଛନ୍ତି? ପଚାରିବା ଏ ନେଇ ଆପଣ କଲେଜ କର୍ତ୍ତୃପକ୍ଷ ଯୋଗାଯୋଗ କରିଦେ, ତାଙ୍କଠୁ ଉତ୍ତର କ'ଣ ମିଳିଥିଲା? ଆମକୁ କୁହାହେଲା କି ଏଇ ଟାଇପ୍ର ବିହେଭିଅର ଆମେ ମାନିବୁନି, ହେଲା, ଯାହା ତୁମର ଅଛି ଆମେ ଆପ୍ଲିକେସନ ଦେଇଥିଲୁ, ସେ ଆପ୍ଲିକେସନ ମାନିଲେନି, ଆମକୁ କୁହାହେଉଛି ପ୍ୟାରେଣ୍ଟସ୍କୁ କଲ୍ କରାହେଉଛି କି ରେଷ୍ଟ୍ରିକେଟ୍ କରିଦିଅ ହେବ, ଦୁଇଟା ପିଲାଙ୍କ ନାଁରେ ଅଲରେଡ଼ି ଇସ୍ୟୁ ହୋଇଛି। ଆଉ ପ୍ଲସ୍ ଆମେ ଯାହା ବି କହୁଛୁ ଟାଇମ୍ ଦେଉଛନ୍, ଆମର କିଛି ବି ପ୍ରୋବ୍ଲେମ୍ ସଲ୍ଭ ହେଉଛି। ସବୁ ୟୁଜି ପିଜି ଗାର୍ଲସ ହଷ୍ଟେଲ ବଏଜ ହଷ୍ଟେଲ ସବୁ ହଷ୍ଟେଲ ଏଇ ଜିନିଷଟା ହେଉଛି, କହିଲେ ବି କମ୍ପ୍ଲେନ୍ ନାହିଁ, ସୁପ୍ରିଣ୍ଟେଣ୍ଡେଣ୍ଟ ମାନୁନାହାନ୍ତି, ଭିସି ମାନୁନାହାନ୍ତି, ରେଜିଷ୍ଟର ମାନୁନାହାନ୍ତି, କହିଲା ପରେ ଆଜି ଭିସି ସ୍କୁଟିରେ ବସିକିନା ପଳେଇଲେ। ଆପଣ ଶୁଣୁଥିଲେ ଏଇ ଯୋଉ ଛାତ୍ରଛାତ୍ରୀ ଅଭିଯୋଗ ରହିଥିଲା ୟୁଜି ପିଜି ସମସ୍ତ ହଷ୍ଟେଲରେ ଅଘୋଷିତ ଭାବରେ ପୂର୍ବରୁ କୌଣସି ନୋଟିସ୍ ନ ଦେଇ ତାଙ୍କର ଯୋଉ ଫିକୁ ବୃଦ୍ଧି କରାଯାଇଛି, 32 ଟଙ୍କାରୁ 35 ଟଙ୍କା ମିଲ୍ କରାଯାଉଛି, ବିଭିନ୍ନ ସମସ୍ୟା ରହିଛି ଯେଉଁଥିପାଇଁ ଏମାନେ ଭିସିକୁ ପୂର୍ବରୁ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ବାହାରି ପାରିନାହିଁ। ସେମାନେ ଆଜି ସେଥିପାଇଁ ଆନ୍ଦୋଳନରେ ବସିଛନ୍ତି ଏବଂ ରାତି 10ଟା ପର୍ଯ୍ୟନ୍ତ ଏମାନେ ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ସମ୍ବଲପୁର ଗଙ୍ଗାଧର ମେହେର ୟୁନିଭର୍ସିଟିରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।